ବର୍ଷାଙ୍କ ଘରକୁ ଗଲେ ଅନୁଭବ ମହାନ୍ତି। ଶାନ୍ତ ହେଲା ଅନୁଭବ ମହାନ୍ତିଙ୍କ ରାଗ। ଏବେ ହେଇଯିବ ସମାଧାନ ଆଉ ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ। ହସି ଉଠିବ ବର୍ଷା ଅନୁଭବଙ୍କ ସେଇ ଭାଙ୍ଗି ଯାଇଥିବା ସୁନା ସଂସାର। ଦର୍ଶକ ବନ୍ଧୁ, ନିଜ ପରିବାର ଲୋକଙ୍କ ସାଥିରେ ଅନୁଭବ ମହାନ୍ତି ଅନେକ ଦିନ ପରେ ଆଜି ପ୍ରଥମ କରି ବର୍ଷା ପ୍ରିୟଦର୍ଶିନୀଙ୍କ ଘରକୁ ଯାଇଛନ୍ତି। ଆଉ ଅନୁଭବଙ୍କୁ ଦେଖିବା ପରେ ବର୍ଷାଙ୍କ ମା ଭୋ ଭୋ ହୋଇ କୁଣ୍ଢାଇ ଧରି କାନ୍ଦି ପକାଇଥିଲେ। ଆଉ ବର୍ଷାଙ୍କ ମାଙ୍କୁ ଅନୁଭବ ମହାନ୍ତି ବୁଝାଇଥିଲେ, ଅତୀତକୁ ଭୁଲିଯିବା, ବର୍ତ୍ତମାନକୁ ନେଇ ଆମେ ବଞ୍ଚିବା। ଆଉ ଏତିକି ବେଳେ ଅନୁଭବ ମହାନ୍ତିଙ୍କ ପରିବାର ଲୋକଙ୍କ ସାଥିରେ କଥା ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ମା ଆଉ ପରିବାର ଲୋକଙ୍କୁ ଦେଖିବା ପରେ କାନ୍ଦି ପକାଇଥିଲେ। ଆଉ ଏତିକି ବେଳେ ବର୍ଷା ଆଉ ଅନୁଭବ ଗୋଟିଏ ରୁମ୍ ଭିତରକୁ ଯାଇ ଅନେକ ସମୟ ଏକାଠି ସେଇ ରୁମ୍ ଭିତରେ କାଟିଥିଲେ। ଆଉ ଅନୁଭବ ମହାନ୍ତି ବର୍ଷାଙ୍କ ସାଥିରେ ବହୁତ ସାରା କଥା ହୋଇଥିଲେ। ଅତୀତର ଭଲ ପାଇବାକୁ ଦୁହେଁ ମନେ ପକାଇଥିଲେ। କିଛିଟା ବର୍ଷ ଭିତରେ ଆମ ସମ୍ପର୍କ କେତେ ଖରାପ ହୋଇଗଲା ବୋଲି ଅନୁଭବ ମହାନ୍ତି ବର୍ଷାଙ୍କୁ କହିଥିଲେ। ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ ଯାହା ଚାହୁଁଥିଲେ ବର୍ତ୍ତମାନ ତାହା ଘଟିଛି। ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି। କାରଣ ପରିବାର ଲୋକଙ୍କୁ ନେଇ ଅନୁଭବ ମହାନ୍ତି ବର୍ଷାଙ୍କ ଘରକୁ ଯାଇଛନ୍ତି ସମାଧାନ କରିବା ପାଇଁ। ଆଉ ଏତିକି ବେଳେ ସାରା ଓଡ଼ିଶାବାସୀ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ବର୍ଷା ଆଉ ଅନୁଭବ ପୁଣି ଥରେ ଆଗ ଭଳି ଏକାଠି ହୋଇଯାଆନ୍ତୁ। ବର୍ଷା ଆଉ ଅନୁଭବ ପୁଣି ଥରେ ଏକାଠି ହୋଇ ସୁନାର ସଂସାର ଗଢ଼ନ୍ତୁ। କାରଣ ବର୍ଷା ଆଉ ଅନୁଭବଙ୍କ ଯୋଡ଼ିକୁ ସାରା ଓଡ଼ିଶାବାସୀ ବେଶ ଭଲ ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କ ମା ମଧ୍ୟ ଅନୁଭବ ମହାନ୍ତିଙ୍କୁ ବୁଝାଇଥିଲେ। ଆଉ ବର୍ଷାଙ୍କ ମା କହିଥିଲେ, ତୁମ ଦୁଇ ଜଣଙ୍କୁ ମୁଁ ସବୁବେଳେ ଆଶୀର୍ବାଦ କରେ, ମୁଁ ସବୁବେଳେ ଭଗବାନଙ୍କୁ ଡାକେ ତୁମେ ଦୁଇ ଜଣ ଏକାଠି ହୋଇ ଖୁସିରେ ସଂସାର କର। ହେଲେ କିନ୍ତୁ ତୁମ ଦୁଇ ଜଣଙ୍କ ଭିତରେ ବିବାଦ ଆମ ଦୁଇ ପରିବାରକୁ କଷ୍ଟ ଦଉଛି। ଏ ବୟସରେ ଆମେ ତୁମ ଦୁଇ ଜଣଙ୍କ ପାଇଁ ଅନେକ ଚିନ୍ତାରେ ରହୁଛୁ। ଆଉ ଏତିକି ବେଳେ ବର୍ଷା ଆଉ ଅନୁଭବ ମହାନ୍ତିଙ୍କ ଆଖିରେ ମଧ୍ୟ ଲୁହ ଆସି ଯାଇଥିଲା। ତ ଦର୍ଶକ ବନ୍ଧୁ, ଏମିତି କିଛି କଥା ଏବେ ସୋସିଆଲ ମିଡିଆରେ ପ୍ରସାରିତ ହେଉଛି, ଆଉ ଯାହାକୁ ଓଡ଼ିଶାବାସୀ ମଧ୍ୟ ବିଶ୍ୱାସ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେବେଠୁ ହାଇକୋର୍ଟରୁ ଅନୁମତି ମିଳିଛି ସେବେଠୁ ବର୍ଷା ଆଉ ଅନୁଭବ ଅଲଗା ରହୁଛନ୍ତି। ଆଉ ତାଙ୍କ ଛାଡ଼ପତ୍ର କେବେ ହେବ, ବର୍ଷା ଅନୁଭବଙ୍କ ବିବାଦରେ କେବେ ସମାଧାନ ହେବ, ତାହା କେବଳ ସମୟ କହିବ। କିନ୍ତୁ ସୋସିଆଲ ମିଡିଆରେ ଏଭଳି କଥା ପ୍ରସାରିତ ହେଉଥିବା ବେଳେ ଅନୁଭବ ମହାନ୍ତି କିନ୍ତୁ ବର୍ଷାଙ୍କ ଘରକୁ ଯାଇନାହାନ୍ତି। ତ ଏନେଇ କୌଣସି ବି ସୂଚନା ନାହିଁ। ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଏହି ଖବର ଉପରେ ଆପଣ ଆଦୌ ବି ବିଶ୍ୱାସ କରନ୍ତୁ ନାହିଁ।